ଓଡ଼ିଶାର ନବନିର୍ବାଚିତ ବିଜେପି ସାଂସଦଙ୍କୁ ଦିଲ୍ଲୀ ଡାକରା। ଦିଲ୍ଲୀ ଗସ୍ତରେ ବିଜେପି ଏମ୍ପି ଆସନ୍ତାକାଲି ବସୁଛି ଦଳର ସଂସଦୀୟ ବୋର୍ଡ ବୈଠକ। ମୋଦିଙ୍କ ଶପଥ ଗ୍ରହଣ ଉତ୍ସବରେ ଦେବେ ଯୋଗ। ଆଜି ଦିଲ୍ଲୀ ଯାଇ କେନ୍ଦ୍ରୀୟ ନେତାଙ୍କ ସହିତ ମଧ୍ୟ ଭେଟଘାଟର କାର୍ଯ୍ୟକ୍ରମ ରହିଛି। କ'ଣ ବୈଠକ ହେବ ସେ ପାର୍ଟି ଜାଣିଛି, ଆମକୁ ଡାକିଛି, ଆମେ ଯାଉଛୁ, ସେଠି ବସିବୁ, କଥାବାର୍ତ୍ତା ହେବୁ, ଓରିଏଣ୍ଟେସନ୍ ହେବ। ଏଇଟା ପ୍ରିଲିମିନାରୀ ଗୋଟେ ଇନଫର୍ମେସନ୍ ସେମାନେ ସବୁ ଦେବେ ଏଇ ଦୃଷ୍ଟିରୁ। ଆସନ୍ତାକାଲି 11ଟା ବେଳକୁ ଯେଉଁ ଆମର ସମସ୍ତଙ୍କର ଯେଉଁ ନିର୍ବାଚିତ ସାଂସଦ ଅଛନ୍ତି ତାଙ୍କର ସଭା ଅଛି, ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଉପସ୍ଥିତ ରହିବେ, ସେଇଥିରେ ଆମକୁ ଡକା ହେଇଛି। ଆଉ ସେଠିକି ଯାଉଛି, ଆଉ ଯେତେବେଳେ ଯାଉଛି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଦିଲ୍ଲୀ ପାଇଁ ସବୁ ସାଂସଦ ଯିଏ ଯେଉଁଠୁ ଆସିଥିବେ ସମସ୍ତଙ୍କ ପାଇଁ ନେଇକି ଯାଉଛି। ନା ପାର୍ଲାମେଣ୍ଟ ବୋର୍ଡ ବୈଠକ କାଲି ହେବ 10ଟାରେ, ଆଉ ସେଥିରେ ପ୍ରଧାନମନ୍ତ୍ରୀଙ୍କର ପାଇଁ ବୋଲି ନିର୍ଣ୍ଣୟ ହେବ। ଆମର ନରେନ୍ଦ୍ର ମୋଦିଙ୍କର କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରାଯିବ, ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାର୍ଲାମେଣ୍ଟରୀ ବୋର୍ଡ ନିର୍ଣ୍ଣୟ କରିବ। ସମ୍ଭାବ୍ୟ ତାଲିକା କିଛି ଆସିଲାଣି ନାହିଁ? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।